ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏ ବିଜ୍ଞାନ ଯୁଗରେ ଆପଣ କ'ଣ ଭୂତକୁ ବିଶ୍ୱାସ କରନ୍ତି? ଏମିତି ଏକ ଘଟଣା ଘଟିଛି ରାୟଗଡ଼ାରେ। ବାଟ ଉଗାଳୁଛି ଭୂତ, ଗାଁ ରାସ୍ତାରେ ଘୁରି ବୁଲିବା ସହ ଲୋକଙ୍କୁ ଦେଖିବା କ୍ଷଣି ରାସ୍ତା ଉପରେ ଠିଆ ହୋଇ ରହୁଛି। ବିଜ୍ଞାନ ଯୁଗରେ କଥାଟି କାନକୁ ସତ ମନେ ହେଉନଥିଲେ ମଧ୍ୟ ପ୍ରତାତ୍ମାକୁ ନେଇ ବିଷମକଟ ବ୍ଲକ ରାମ୍ବୁ ଗାଁରେ ଖେଳିଯାଇଛି ଭୟର ବାତାବରଣ। ଦୁଇ ଯୁବକ ପ୍ରେତାତ୍ମାକୁ ଦେଖିବା ପରଦିନ ଠାରୁ ରାତିରେ ଗାଁ ରାସ୍ତାରେ ଯାତାୟାତ ବନ୍ଦ ହୋଇପଡ଼ିଛି। ଜରୁରୀ କାମ କିମ୍ବା ଆବଶ୍ୟକ ପଡ଼ିଲେ ଦଳଗତ ହୋଇ ଲୋକେ ଯାଉଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ସୂଚନା ମୁତାବକ ଗତ 24 ତାରିଖରେ ଗାଁରେ ଦୁଇ ଯୁବକ ଅନାଦି ରାଲିକା ଚିନା ରାଲିକା କୌଣସି କାମରେ ବାଇକ୍ ଯୋଗେ ବିଷମ କଟକ ବଜାରକୁ ଆସିଥିଲେ। କାମ ସାରି ରାତି 9ଟାରେ ଗାଁକୁ ଫେରୁଥିବା ସମୟରେ ଆଙ୍କୁଲପଦ ଛକରେ ଥିବା ପୋଖରୀ ନିକଟରେ ଜଣେ ଯୁବତୀ ଠିଆ ହୋଇଥିବା ଦେଖିଥିଲେ। ଯୁବତୀ ଜଣକ ଧଳା ରଙ୍ଗର ପୋଷାକ ପିନ୍ଧିଥିଲା ବେଳେ ବାଇକ୍ ଲାଇଟ୍ ଦେଖି ପୋଖରୀକୁ ଲାଗିଥିବା ଏକ ମହୁଲ ଗଛ ନିକଟକୁ ପଳାଇଥିଲା। ଉଠିଥିବା ଫଟୋର ଯୁବତୀ ଜଣକ ପ୍ରେତାତ୍ମା ସଦୃଶ ଦେଖାଯାଉଥିବାରୁ ଗ୍ରାମବାସୀ ଭୟଭୀତ ହୋଇପଡ଼ିଛନ୍ତି। ଏହା ପୂର୍ବରୁ ମଧ୍ୟ ଉକ୍ତ ସ୍ଥାନରେ ଏମିତି ପ୍ରେତାତ୍ମାର ଝଲକ ଦେଖିବାକୁ ମିଳିଛି ବୋଲି କହିଛନ୍ତି ଗ୍ରାମବାସୀ। ଅନ୍ୟପକ୍ଷରେ ଆଙ୍କୁଲପଦ ଛକରେ ଥିବା ପୋଖରୀରେ ବୁଡ଼ି କିଛି ଯୁବତୀ ଓ ଯୁବକ ମୃତ୍ୟୁବରଣ କରିଥିବାରୁ ସେମାନଙ୍କ ପ୍ରେତାତ୍ମା ଏହି ଅଞ୍ଚଳରେ ଘୁରି ବୁଲୁଛି ବୋଲି ଗ୍ରାମବାସୀ ସନ୍ଦେହ କରୁଛନ୍ତି। ଗତ 24 ତାରିଖ ପରଠୁ ଗ୍ରାମବାସୀ ସନ୍ଦେହ ହେବା କ୍ଷଣି ଏହି ରାସ୍ତାରେ ଯାତାୟାତ କରିବା ପାଇଁ ଭୟ କରୁଛନ୍ତି। ଅନାଦି ଓ ଚିନା ଉଠାଇଥିବା ପ୍ରେତାତ୍ମାର ଫଟୋ ମୋବାଇଲରୁ ମୋବାଇଲକୁ ଘୁରି ବୁଲିବା ପରେ ପ୍ରେତାତ୍ମାକୁ ନେଇ ଚର୍ଚ୍ଚା ଜୋର ଜୋର ଧରିଛି। ତେଣୁ ରାତିରେ ଯୁବତୀ ଜଣକ ଯେଉଁ ସନ୍ଦେହଜନକ ଅବସ୍ଥାରେ ଦେଖିବା ପରେ ଅନାଦି ଓ ଚିନା ନିଜ ମୋବାଇଲରେ ଫଟୋ ଉଠାଇଥିଲେ। ଫଟୋ ଉଠାଇବା ସମୟରେ ଯୁବତୀ ଜଣକ ଗଛ ୱାର୍ଡ଼ରେ ଲୁଚିଯିବା ସହ ବାରମ୍ବାର ଅନାଦି ଓ ଚିନାଙ୍କୁ ଦେଖିଥିଲା। ଭୟଭୀତ ନ ହୋଇ ଦୁଇ ସାଙ୍ଗ ବାଇକ୍କୁ ଆଗକୁ ନେବା ପରେ ସଙ୍ଗେ ସଙ୍ଗେ ପ୍ରେତାତ୍ମା କୁଆଡ଼େ ଉଭାଇ ଯାଇଥିଲା। ଭୟରେ ଦୁଇ ସାଙ୍ଗ ଘଟଣାସ୍ଥଳରେ ପଳାଇ ଆସି ଗ୍ରାମବାସୀଙ୍କୁ ସମସ୍ତ କଥା କହିବା ସହ ମୋବାଇଲରେ ଉଠାଇଥିଲେ ଫଟୋ ଓ ଦେଖାଇଥିଲେ। ନିଶ୍ଚିତ ଭାବରେ ବହୁତ ମାନେ ଡରି ଯାଇଛନ୍ତି ପିଲା ଦୁଇ ଜଣ, କିନ୍ତୁ ଏଇ ଯେଉଁ ଭୂତ କଥା ସେମାନେ କହିଛନ୍ତି, ଭୂତ ଫୁତ ଦୁନିଆରେ କିଛି ନାହିଁ ଯାହା ବୈଜ୍ଞାନିକମାନଙ୍କର ମତ, ତ ଆମେ ବହୁତ ଲୋକ ବର୍ତ୍ତମାନ ଦୁନିଆରେ ବହୁତ ଲୋକ ଆଉ ଭୂତକୁ ବିଶ୍ୱାସ କରୁନାହୁଁ, ବହୁତ ଲୋକ କରୁନାହାନ୍ତି, କିନ୍ତୁ ବହୁତ ଲୋକ ଅଛନ୍ତି କିଛି ଲୋକ ଭୂତକୁ ବିଶ୍ୱାସ କରନ୍ତି, କିନ୍ତୁ ଏଇଟା ଆପଣଙ୍କ ମତରେ କ'ଣ ରହିଛି? ସତରେ ଭୂତ ବାହାରିଛି ନା ଅଲଗା କିଛି? ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ଡେଲି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।